ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ମହାଦେବଙ୍କ ଠାରୁ ସତୀ ଅଲଗା ହେଇଗଲେ, ସେ ବୈରାଗ ରୂପ ଧାରଣ କଲେ। ମହାଦେବଙ୍କ ବୈରାଗ୍ୟର ପ୍ରଭାବ କେବଳ ତାଙ୍କ ଜୀବନରେ ନୁହେଁ, ବରଂ ଏ ପୁରା ସଂସାର ଉପରେ ପଡ଼ିଥିଲା। ପୃଥିବୀର ସନ୍ତୁଳନ ନଷ୍ଟ ହୋଇଗଲା। ଧରାପୃଷ୍ଠର ସଙ୍କଟାପନ୍ନ ଦେଖି ଭଗବାନ ଶ୍ରୀହରି ଚିନ୍ତିତ ହୋଇପଡ଼ିଲେ। ମହାଦେବଙ୍କ ଏହି ବୈରାଗରୁ ଫେରାଇ ଆଣିବାକୁ ଭଗବାନ ବିଷ୍ଣୁ ଏକ ଷଡ଼ଯନ୍ତ୍ର ରଚନା କରିଥିଲେ। ସେ ଏ ଧରାପୃଷ୍ଠରେ ରହୁଥିବା ସମସ୍ତ ସାପମାନଙ୍କୁ ମାରିବା ପାଇଁ ଗରୁଡ଼ଙ୍କୁ ଆଦେଶ ଦେଇଥିଲେ। ନାରାୟଣକୁ ପାଇବା ପାଇଁ ଗରୁଡ଼ ସାପମାନଙ୍କୁ ମାରିବା ପାଇଁ ଧରାପୃଷ୍ଠକୁ ଗଲେ ଏବଂ ଗୋଟିଏ ଗୋଟିଏ କରି ସମସ୍ତ ସାପମାନଙ୍କୁ ମାରିବା ପାଇଁ ଆରମ୍ଭ କରିଦେଲେ। ଏହା ଦେଖି ସାପମାନେ ଭୟଭୀତ ହୋଇ ନାଗରାଜଙ୍କ ନିକଟକୁ ଗଲେ। ଏହା ଗରୁଡ଼ ସମସ୍ତ ସାପମାନଙ୍କୁ ମାରିବାର କଥା କହିଲେ। ଏକଥା ଶୁଣି ନାଗରାଜ ବାସୁକି ଚିନ୍ତିତ ହୋଇପଡ଼ିଲେ। ସେ ସମସ୍ତଙ୍କ ସାପର ଜୀବନ ରକ୍ଷା କରିବା ପାଇଁ ବଚନ ଦେଇ ସ୍ୱୟଂ କୈଳାସ ପର୍ବତ ପ୍ରସ୍ଥାନ କଲେ। ନାଗରାଜ ମହାଦେବଙ୍କୁ ସମସ୍ତ କଥା ଜଣାଇଲେ। ଗରୁଡ଼ କହିଲେ, ନାଗମାନଙ୍କୁ ରହିବା ପାଇଁ ନାଗଲୋକ ଦିଆଯାଇଛି, କିନ୍ତୁ କିଛି ନାଗ ଏହି ଧରାପୃଷ୍ଠରେ ବାସ କରନ୍ତି। ଯେଉଁମାନେ ଧରାପୃଷ୍ଠରେ ବାସ କରୁଛନ୍ତି, ଗରୁଡ଼ ସେମାନଙ୍କୁ ମାରିବାରେ ଲାଗିଛି। ତେଣୁ ହେ ପ୍ରଭୁ, ଆମକୁ ସହାୟ ହୁଅନ୍ତୁ। ଏସବୁ କଥା ଶୁଣି ମହାଦେବ କହିଲେ, ତୁମେମାନେ ଜମା ଭୟଭୀତ ହୁଅ ନାହିଁ। ମୁଁ ସମସ୍ତଙ୍କୁ ରକ୍ଷା କରିବାର ବଚନ ଦେଉଛି। ମହାଦେବଙ୍କର ଏହି କଥା ଶୁଣି ବାସୁକି ଖୁସି ହୋଇ କୈଳାସରୁ ଫେରି ଗରୁଡ଼ ସମ୍ମୁଖରେ ଉପସ୍ଥିତ ହେଲେ। ଦୁହେଁ ସ୍ୱରୂପ ଧାରଣ କରି ଯୁଦ୍ଧ ଆରମ୍ଭ କଲେ। ଶକ୍ତି ଅନୁସାରେ ଦୁହେଁ ଦୁହିଁଙ୍କୁ ଆକ୍ରମଣ କଲେ। ଫଳରେ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ ଲାଗି ରହିଲା। ଏହି ଲଢ଼େଇରେ ବାସୁକି ଆଘାତ ହେଲେ। ତାପରେ ମହାଦେବଙ୍କୁ ସ୍ମରଣ କଲେ। ତାପରେ ମହାଦେବ ବାସୁକିର ରକ୍ଷା କରିବା ପାଇଁ ପ୍ରକଟ ହେଲେ। ବାସୁକିର କ୍ଷତବିକ୍ଷତ ଶରୀର ଦେଖି ଗରୁଡ଼କୁ ଏ ଯୁଦ୍ଧ ବନ୍ଦ କରିବାକୁ କହିଲେ। ଗରୁଡ଼ ମହାଦେବଙ୍କ କଥାକୁ ଅଶୁଣା କରିଦେଲେ। ମହାଦେବ ଗରୁଡ଼ଙ୍କୁ ଅନେକ ବୁଝେଇବାରୁ ଚେଷ୍ଟା କରୁଥିଲେ ମଧ୍ୟ ଗରୁଡ଼ ବୁଝିବାକୁ ନାରାଜ। ଏହା ଦେଖି ମହାଦେବ କ୍ରୋଧିତ ହୋଇ ଉଠିଲେ। ମହାଦେବ ଓ ଗରୁଡ଼ଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ମହାଦେବଙ୍କ ପ୍ରହାରରେ ଗରୁଡ଼ ଅଧମରା ହୋଇଗଲା। ତାପରେ ଗରୁଡ଼ ମଧ୍ୟ ନାରାୟଣଙ୍କୁ ସ୍ମରଣ କରିଲା। ଏହା ଶୁଣି ତତ୍କ୍ଷଣାତ୍ ନାରାୟଣ ଆସି ଉପସ୍ଥିତ ହେଲେ। ମହାଦେବଙ୍କୁ କହିଲେ, ଗରୁଡ଼ ମୋର ଭକ୍ତ ଅଟେ, ତେଣୁ ତାର ଅପମାନ ମୁଁ ସହ୍ୟ କରିବି ନାହିଁ। ହଁ, ମୁଁ ଗରୁଡ଼କୁ ସାପମାନଙ୍କୁ ମାରିବା ପାଇଁ କହିଥିଲି। ଏକଥା ଶୁଣି ମହାଦେବ ପଚାରିଲେ, କାହିଁକି ତୁମେ ଏପରି ଆଦେଶ ଦେଇଥିଲ? ନାରାୟଣ କହିଲେ, ନାଗମାନଙ୍କ ପାଇଁ ବ୍ରହ୍ମଦେବ ବାସ କରିବା ପାଇଁ ପାତାଳ ପୃଷ୍ଠ ଦେଇଛନ୍ତି, ଧରାପୃଷ୍ଠରେ କାହିଁକି ବାସ କରୁଛନ୍ତି? ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ଲାଗି ରହିଲା, କିନ୍ତୁ ସମାଧାନର ବାଟ ଜମା ବାହାରିଲା ନାହିଁ। ଫଳରେ ଦେଖୁ ଦେଖୁ ମହାଦେବ ଓ ନାରାୟଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ବହୁତ ଜୋରରେ ଯୁଦ୍ଧ ଚାଲିଲା। ଏହା ଦେଖି ନାରାୟଣ ମହାଦେବଙ୍କୁ ନାଗଲୋକକୁ ରକ୍ଷା କରିବା ଛାଡ଼ି ଦିଅନ୍ତୁ ବୋଲି କହିଲେ। ଏହା ଶୁଣି ନାରାୟଣ, ଏହି ଯୁଦ୍ଧ ଗରୁଡ଼ ଓ ନାଗଲୋକ ମଧ୍ୟରେ ସୀମିତ ନୁହେଁ, ଏବେ ବିଶ୍ୱାସ ଏହି ଯୁଦ୍ଧ ବିଶ୍ୱାସ ଓ ଧର୍ମର ହୋଇଯାଇଛି ବୋଲି ମହାଦେବ କହିଲେ। ଯଦି କର୍ମ ଓ ଧର୍ମ ଭାଷା ଭିନ୍ନ, ସୃଷ୍ଟିକୁ ପ୍ରଳୟ କେହି ରକ୍ଷା କରିପାରିବେ ନାହିଁ ବୋଲି ମହାଦେବ ନାରାୟଣଙ୍କୁ କହିଲେ। ଏହି ଯୁଦ୍ଧ ବହୁତ ଭୟଙ୍କର ରୂପ ଧାରଣ କଲା। ଏହି ଯୁଦ୍ଧରେ ମହାଦେବ ରାଗରେ ବିଷ୍ଣୁକୁ, ଭଗବାନ ବିଷ୍ଣୁଙ୍କୁ ତ୍ରିଶୂଳରେ ମାରିଥିଲେ ଓ ନାରାୟଣ ମଧ୍ୟ ଶିବଙ୍କର ତଣ୍ଟିକୁ ଜୋରରେ ଚିପି ରଖିଥିଲେ। ଏହା ଶୁଣି ବାସୁକି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଏହି ଯୁଦ୍ଧ ଦେଖି। ତାପରେ ସେ ମହାଦେବଙ୍କୁ କହିଲା ଯେ, ମହାଦେବ, ମୋର ବହୁତ ଅପମାନ ହେଇଛି, ଆଉ ମୋର ବହୁ ମୋ ପରିବାର ବଂଶ ଲୋପ ପାଇଯାଇଛି। ତାପରେ ମହାଦେବ କହିଲେ, ଆଜିଠାରୁ ନାଗମାନଙ୍କୁ କେହି ତୁଚ୍ଛ ବୋଲି ଭାବିବେ ନାହିଁ। ଆଜିଠାରୁ ବାସୁକୀ ମାତା ମୋ କଣ୍ଠରେ ଧାରଣ କରିବେ। ଏଇଭଳି ଏଇଭଳି କହିଲେ। ଏହା ଶୁଣି ମା ବାସୁକୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେହିଦିନଠାରୁ ଶିବଙ୍କ ଗଳାରେ, କଣ୍ଠରେ ବାସୁକୀ ବା ନାଗମାନେ ଥାଆନ୍ତି। ପ୍ଲିଜ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍